ଆପଣ ଜାଣିଛନ୍ତି କି ଆମ ରାଜ୍ୟ ଓଡ଼ିଶାର ପୁରୀ ଜିଲ୍ଲାରେ ଥିବା ଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିରଟି ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଅଟେ। ଯେତେବେଳେ ପାଣ୍ଡବମାନେ ଯମଲୋକକୁ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ସପ୍ତଋଷି ସେମାନଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ଚାରିଧାମ ଯାତ୍ରା କରିବାକୁ ଉପଦେଶ ଦେଇଥିଲେ, ସେହି ଚାରିଧାମ ମଧ୍ୟରୁ ପୁରୀର ଜଗନ୍ନାଥ ମନ୍ଦିର ଗୋଟିଏ ଧାମ। ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଜଗନ୍ନାଥ ମନ୍ଦିରର କାନ୍ଥକୁ ଭାଙ୍ଗିବା ପାଇଁ ଜଣକୁ ତିନି ପିଢ଼ି ଅର୍ଥାତ୍ 250 ରୁ 300 ବର୍ଷ ଲାଗିଯିବ। ଆସ ଏମିତି କିଛି ରୋଚକ ତଥ୍ୟ ଏହି ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଜାଣିବା। ଏକରେ ପ୍ରକୃତିର ଅଜବ ନିୟମ। ଗୋଟିଏ କନା ବା ପତାକା ଉଡ଼ିବା ପାଇଁ ପବନର ସହାୟତା ନିଶ୍ଚିତ ଲୋଡ଼ିଥାଏ। ସେମିତି ଗୋଟିଏ ଜାହାଜର ପାଲ ପବନ ଯେଉଁ ଦିଗରେ ଦିଏ ସେହି ଦିଗରେ ହିଁ ଉଡ଼େ। ମାତ୍ର ପୁରୀ ମନ୍ଦିରରେ ଲାଗିଥିବା ଏହି ପତାକା ଏହାର ବ୍ୟତିକ୍ରମ ଅଟେ। ବେଳେବେଳେ ଏହି ପତାକା ପବନର ବିପରୀତ ଦିଗରେ ମଧ୍ୟ ଉଡ଼ିଥାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ କେହି ବି କହିପାରିନାହାନ୍ତି। 2, 1800 ବର୍ଷର ପୁରୁଣା ରୀତିନୀତି। ପୁରୀର ଏହି ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 45 ମହଲା କୋଠାର ଉଚ୍ଚତା ସହିତ ସମାନ। ଆପଣ ଜାଣିଛନ୍ତି, ପ୍ରତିଦିନ ଜଣେ ପୁରୋହିତ ଏହି 45 ମହଲା ଉଚ୍ଚତା ବିଶିଷ୍ଟ ମନ୍ଦିରର ଉପରକୁ ଉଠି ଚୁଳିରେ ଥିବା ପତାକାକୁ ବଦଳାଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଏହି ରୀତିରେ ଗୋଟିଏ ଦିନ ବି ବ୍ୟତିକ୍ରମ ଘଟେ, ତେବେ ଏହି ମନ୍ଦିରକୁ 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ପଡ଼ିପାରେ। ଏହି ରୀତିନୀତି ପ୍ରାୟ 1800 ବର୍ଷ ଧରି ଚାଲିଆସୁଛି। ମାତ୍ର ବହୁତ କମ୍ ଲୋକ ଏକଥା ଜାଣିଛନ୍ତି। 3, ଜଗନ୍ନାଥ ମନ୍ଦିରର ଛାଇ ନାହିଁ। ମନ୍ଦିରଟି ଏମିତି ଅଦ୍ଭୁତ ଉପାୟରେ ନିର୍ମାଣ ହୋଇଛି ଯେ ଦିନର କୌଣସି ବି ସମୟରେ ଏହାର ଛାଇ ମାଟି ଉପରେ ପଡ଼େ ନାହିଁ। ଅର୍ଥାତ୍ ସରଳ ଉପାୟରେ କହିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିରର ଛାଇ ହିଁ ନାହିଁ। ଏହା ଈଶ୍ୱରୀୟ ଚମତ୍କାରିତା ଅବା କାରିଗରୀ କୌଶଳର ଚମତ୍କାରିତା, ତାହା କେହି ବି କହିପାରିନାହିଁ। 4, ଅଦ୍ଭୁତ ଏହି ସୁଦର୍ଶନ ଚକ୍ର। ମନ୍ଦିରର ଚୁଳିରେ ଥିବା ଏହି ସୁଦର୍ଶନ ଚକ୍ରଟି ଗୋଟିଏ କଠିନ ଧାତୁରୁ ତିଆରି ହୋଇଛି, ଯାହାକୁ ସେହି ସମୟରେ କାରିଗରମାନେ ମେସିନ୍ର ସାହାଯ୍ୟ ବିନା କେମିତି ଏତେ ଉପରକୁ ଉଠାଇଲେ ଓ କେତେବେଳେ ଉଠାଇଲେ, ତାହା କେହି ଜାଣିନାହିଁ। ଆଉ ଏହି ଜଗନ୍ନାଥ ମନ୍ଦିରରେ ଥିବା ସୁଦର୍ଶନ ଚକ୍ରଟି ପୁରୀ ସହରର ଯେକୌଣସି ଜାଗାରୁ ଦେଖିଲେ ସମାନ ଆକୃତିର ଦେଖାଯାଏ। 5, ମନ୍ଦିର ଉପରେ କେହି ଉଡ଼ନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୌଣସି ପକ୍ଷୀ କି ବିମାନ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଅନ୍ୟପକ୍ଷରେ ଏମିତି ଘଟଣା ଭାରତର ଅନ୍ୟ କୌଣସି ମନ୍ଦିର କ୍ଷେତ୍ରରେ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଯଦିଓ ରାଜ୍ୟ ଅବା କେନ୍ଦ୍ର ସରକାର ମନ୍ଦିର ଉପରେ ବିମାନ ଉଡ଼ିବା ପାଇଁ କିଛି କଟକଣା ଜାରି କରିନାହାନ୍ତି, ମାତ୍ର ଏହା ଉପରେ କେହି ଉଡ଼ନ୍ତି ନାହିଁ। ବୋଧହୁଏ ଏମିତି ବିରଳ ଘଟଣାର କୌଣସି ବ୍ୟାଖ୍ୟା ନାହିଁ, ଏହା ଏକ ରହସ୍ୟ ମାତ୍ର। 6, ପ୍ରସାଦ କେବେ ବି ନଷ୍ଟ ହୁଏ ନାହିଁ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠାକୁ ପ୍ରାୟ ପ୍ରତିଦିନ 2000 ରୁ 20 000 ପର୍ଯ୍ୟନ୍ତ ଭକ୍ତ ଆସିଥାନ୍ତି। ମାତ୍ର ପ୍ରତିଦିନ ରନ୍ଧା ହେଉଥିବା ପ୍ରସାଦର ପରିମାଣ ସମାନ ଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, କେଉଁଦିନ କେବେ ବି ଏହି ପ୍ରସାଦ ନଷ୍ଟ ହୁଏ ନାହିଁ କି ଅଭାବ ହୁଏ ନାହିଁ। ଭାବିଲେ ପ୍ରଭୁଙ୍କର ସୃଷ୍ଟି କେଡ଼େ ବିଚିତ୍ର। 7, ଓଲଟା ପବନ। ଦୁନିଆର ଯେକୌଣସି ଜାଗାରେ ଦିନବେଳା ପବନ ସମୁଦ୍ରରୁ ବେଳାଭୂମି ଆଡ଼କୁ ବହିଥାଏ ଏବଂ ସନ୍ଧ୍ୟା ସମୟରେ ବେଳାଭୂମିରୁ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ମାତ୍ର ପୁରୀ ବେଳାଭୂମିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ, ଏହାର ବିପରୀତ ହିଁ ଘଟିଥାଏ। ଏଥର ପୁରୀ ବେଳାଭୂମି ବୁଲିବାକୁ ଗଲେ ଏହି କଥାଟି ନିଶ୍ଚିତ ଲକ୍ଷ୍ୟ ରଖିଥିବେ। 8, ଶାନ୍ତ ସିଂହଦ୍ୱାର। ଜଗନ୍ନାଥ ମନ୍ଦିରରେ ଥିବା ସିଂହଦ୍ୱାର ଡେଇଁବା ଆଗରୁ ସମୁଦ୍ରର ଲହଡ଼ି ସ୍ୱର ଶୁଣିବାକୁ ମିଳୁଥାଏ। ମାତ୍ର ଯେତେବେଳେ ସିଂହଦ୍ୱାର ପାର ହୋଇଯିବ, ଏହା ଶାନ୍ତ ହୋଇଯାଏ। ଶୁଣିବାକୁ ମିଳେ ଯେ ମହାପ୍ରଭୁଙ୍କ ଭଉଣୀ ଦେବୀ ସୁଭଦ୍ରାଙ୍କର ଇଚ୍ଛା ଥିଲା ଯେ ମନ୍ଦିର ଭିତର ସବୁବେଳେ ଶାନ୍ତ ରହୁ, ତେଣୁ ତାଙ୍କ ଇଚ୍ଛା ଅନୁସାରେ ଏମିତି ହୁଏ ବୋଲି ଲୋକକଥା ଅଛି। 9, ପ୍ରସାଦ ରନ୍ଧା ଏକ ମ୍ୟାଜିକ୍। ପୁରୀରେ ପ୍ରସାଦ ରନ୍ଧା ସମୟରେ 7 ହାଣ୍ଡିକୁ ବଡ଼ରୁ ସାନ କ୍ରମେ ତଳୁ ଉପରୁ ରଖି ତଳୁ କାଠ ଜଳାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମେ ଉପରେ ଥିବା ହାଣ୍ଡିର ଖାଦ୍ୟ ଆଗେ ହୁଏ, ପରେ ପରେ ତଳ ହାଣ୍ଡିଗୁଡ଼ିକର ଖାଦ୍ୟ ଧୀରେ ଧୀରେ ହୋଇଯାଏ।
10 ରଥଯାତ୍ରା। ରଥଯାତ୍ରା ହିନ୍ଦୁମାନଙ୍କର ସବୁଠୁ ବଡ଼ ପର୍ବ। ଏହା ଶ୍ରୀକ୍ଷେତ୍ର ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆୟୋଜିତ ହୁଏ। ପ୍ରଭୁ ଶ୍ରୀଜଗନ୍ନାଥ ଏହି ଯାତ୍ରାରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ମାଉସୀ ଘରକୁ ବୁଲିବାକୁ ଯାଆନ୍ତି। ଏହି ସମୟରେ ଜଗନ୍ନାଥ ମନ୍ଦିରରୁ ସୁଦର୍ଶନ ଚକ୍ରଟିକୁ ଓହ୍ଲାଇ ଦିଆଯାଏ। ଏମିତି 7 ଦିନ ପରେ ସେମାନେ ମାଉସୀ ଘରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଭିଡ଼ିଓଟିକୁ ଏତେ ସମୟ ଧୈର୍ଯ୍ୟ ଧରି ଦେଖିବା ପାଇଁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଜଗନ୍ନାଥ ସଂସ୍କୃତିର ଏହି ବିରଳ ତଥ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଯେତେ ଇଚ୍ଛା ସେୟାର କରିଚାଲ।